ବୈପାରିଗୁଡ଼ାଠାରେ ଜଗତଜନନୀ ମା ଦୁର୍ଗାଙ୍କ ଭସାଣ ଯାତ୍ରା ଅନୁଷ୍ଠିତ। ବିଜୟା ଦଶମୀ ସହ ସରିଛି ମାଙ୍କ ମଣ୍ଡପରେ ଶାରଦୀୟ ଦୁର୍ଗାପୂଜାର ପୂଜାବିଧି। ମଣ୍ଡପମାନଙ୍କଠାରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଭସାଣୀ ଉତ୍ସବରେ ଯୋଗଦେଲେ ହଜାର ହଜାର ଭକ୍ତ। ବୈପାରିଗୁଡ଼ା ସହରର ଗୋଡ଼ସାହି କାଠମିଲ ସାହି ଦୁର୍ଗା ମନ୍ଦିର ସାହିରେ ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ବିଭିନ୍ନ ସ୍ଥାନରୁ ଆସିଥିବା କୀର୍ତ୍ତନ ଦଳ ମଧ୍ୟ ମା ଦୁର୍ଗାଙ୍କ ମହିମା ଗାନ କରୁଥିବାର ଦେଖିବାକୁ ମିଳିଛି। ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।